ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ବନ୍ଧୁଗଣ, ଆଜି ଆମେ ଜାଣିବା ଜଗନ୍ନାଥ ମନ୍ଦିରରେ ପତିତପାବନ ବାନାର ମହତ୍ଵ କ'ଣ, ଏହି ପତିତପାବନ ବାନାର ବୈଶିଷ୍ଟ୍ୟ କ'ଣ, ଏହି ପତିତପାବନ ବାନାର ମହାନତା କ'ଣ। ଆସନ୍ତୁ ଜାଣିବା। ଏହା କେବଳ ଓଡ଼ିଶାର ନୁହେଁ, ପ୍ରାୟ ସମଗ୍ର ଭାରତରେ ପ୍ରତି ସ୍ଥାନରେ ବ୍ୟବହୃତ ହୁଏ। ଆମ୍ଭେ ସର୍ବଖୋଲମିଦଂ ବ୍ରହ୍ମ ନ୍ୟାୟରେ ଏହା କହିଥାଉ, ସେହି ନାଦବିନ୍ଦୁମୟ ବ୍ରହ୍ମଧ୍ୱଜ ଜଗନ୍ନାଥ ମନ୍ଦିରର ତଥା ଭାରତର ବହୁ ସ୍ଥାନରେ ଉଲ୍ଲୋଳିତ ହୁଏ ଏବଂ ଉଡ୍ଡୀୟମାନ ହୁଏ। ଏହା ଦ୍ୱିତୀୟ ଚନ୍ଦ୍ର ଓ ନକ୍ଷତ୍ରର ଚିହ୍ନ ନୁହେଁ, ଏହା ନାଦ ଏବଂ ପରମ ବ୍ରହ୍ମ। ପତାକା ନିର୍ଣ୍ଣୟରେ ଇନ୍ଦ୍ର ନୀଳମଣିର ଧ୍ୱଜାରୋପର କର୍ମର ପ୍ରାରମ୍ଭରୁ କୁହାଯାଇଛି। ତ୍ରିକୋଣାକାର ରକ୍ତ ବର୍ଣ୍ଣର ଧ୍ୱଜରେ ଶୁକ୍ଳ ବର୍ଣ୍ଣର ନାଦବିନ୍ଦୁ ଲେଖି ଦାରୁ ସନ୍ଧାନ ହେବା ମାତ୍ରେ ଉଡ଼ାଇବ, ଏଣୁ ବ୍ରହ୍ମ ଧ୍ୱଜକୁ ମଣ୍ଡପରେ ସ୍ଥାପନ କରିବ। ଧ୍ୱଜ ତ୍ରିକୋଣମାକୃତ୍ୱେ ରକ୍ତାଶ୍ୱରେ ବିନିର୍ମିତଂ ଅର୍ଦ୍ଧମାତା କୃତିନାଦଂ ବିନ୍ଦୁ ଶୁଭେଣ କାଲିଖେଦ। କେତେବେଳେ ମୁସଲିମ ଆକ୍ରମଣକାରୀ ଜଗନ୍ନାଥ ମନ୍ଦିର ଦଖଲ କରି ଚାନ୍ଦ ତାରକା ପତାକା ଉଡ଼ାଇ ନାହାନ୍ତି। ଲୁଣ୍ଠନ ଥିଲା ସେମାନଙ୍କର ଉଦ୍ଦେଶ୍ୟ। ଜଗନ୍ନାଥ ମନ୍ଦିରରେ ଚାନ୍ଦ ତାରକା ଚିହ୍ନିତ ପତାକା କେତେବେଳେ ଉଡ଼ି ନାହିଁ। ଜଗନ୍ନାଥ ମନ୍ଦିରର ପତାକା ତ୍ରିକୋଣାକାର ରକ୍ତବର୍ଣ୍ଣର ଅଟେ। ସେଥିରେ ଚନ୍ଦ୍ରବିନ୍ଦୁ ରହେ ବୋଲି ସାଧାରଣ କହନ୍ତି, ମାତ୍ର ସେ ଚନ୍ଦ୍ରବିନ୍ଦୁ ନୁହେଁ, ତାହା ନାଦ ଏବଂ ବିନ୍ଦୁ ଜଗନ୍ନାଥ ସାକ୍ଷାତ ଓଙ୍କାର ରୂପୀ ପରମ ବ୍ରହ୍ମ। ଏହା ସ୍କନ୍ଦ ପୁରାଣରେ ଆପ୍ତଗ୍ରନ୍ଥରେ ସ୍ପଷ୍ଟ ଉଲ୍ଲିଖିତ ହୋଇଛି। ଭିତରେ ବ୍ରହ୍ମ ଯଦି ଓଙ୍କାରମୟ ଦାରୁବ୍ରହ୍ମ ରୂପରେ ରହିଲେ, ତେବେ ସେ ସଂସ୍କୃତିରେ ନାଦ ଅର୍ଥାତ ଅଧମାତ୍ରା ଓ ବିନ୍ଦୁ ପରବିନ୍ଦୁ ରହିବାର କଥା ରହିଛି। ଏହା ବ୍ରହ୍ମ ମନ୍ଦିରର ପ୍ରତୀକ। ବ୍ରହ୍ମ ଭାବନାରେ ଆମ୍ଭେମାନେ କଲମରେ ନବ ପ୍ରତିଷ୍ଠିତ ଗୃହର ଦ୍ୱାରଦେଶରେ ଏହି ମାଙ୍ଗଳିକ ଚିହ୍ନ ସିନ୍ଦୁରରେ ଲେଖିଥାଉ। ଦାରୁ ସଞ୍ଚାଳନ କର୍ମରେ ଏହା ବ୍ରହ୍ମଧ୍ୱଜ ନାମରେ ପ୍ରସିଦ୍ଧ। ତେଣୁ ଏହା ସଙ୍ଗେ ମୋଗଲ ଆକ୍ରମଣର କୌଣସି ସମ୍ବନ୍ଧ ନାହିଁ। ପୁଣି ଚୁନରା ସେବକ ଛଡ଼ା ଏ ଧରଣୀରେ କେହି ସେ ସ୍ଥାନରେ ଧ୍ୱଜାରୋପଣ କରିପାରନ୍ତି ନାହିଁ ବା ପାରିବେ ନାହିଁ। ତେଣୁ ଏହାର ଅନ୍ୟ ଧର୍ମ ସଙ୍ଗେ କିଛି ସମ୍ବନ୍ଧ ନାହିଁ। ଏହା ଭାରତର ପ୍ରାଚୀନ ବ୍ରହ୍ମବାଦର ଓଙ୍କାର ଦ୍ୱିମାତ୍ରାର ପ୍ରତୀକ। ତେଣୁ ଅତ୍ୟନ୍ତ ପ୍ରାଚୀନ ଅଟେ ଏବଂ ଅତ୍ୟନ୍ତ ମହାନ ଅଟେ। ଏହା ହିଁ ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିରରେ ପତିତପାବନ ବାନାର ମହତ୍ଵ ଏବଂ ତାର ବୈଶିଷ୍ଟ୍ୟତା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।